ପନିରରେ ଥରେ ଏଇ ଆଇଟମ୍ ବନେଇକି ଖାଆନ୍ତୁ, ରୁଟି କିମ୍ବା ଭାତ କିମ୍ବା ପୁରୀ ଯାହା ସହିତ ବି ଖାଇଲେ ଏଇଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଶ୍ରୀ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଠି ମୁଁ 300 ଗ୍ରାମର ପନିରକୁ ନେଇଯାଇଛି। ଆକୁ ଏମିତି ସାଇଜ୍ କରିକି କାଟିଛି, ଆପଣ ଆପଣଙ୍କ ଚଏସ୍ରେ କାଟିପାରିବେ। ଏଠି ଗୋଟେ ମୁଁ ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ଆଉ ଗୋଟେ କ୍ୟାପ୍ସିକମ୍। ଏଠି ଗୋଟେ ରସୁଣ ଆଉ 2 ଇଞ୍ଚ ଅଦା ଆଉ ଅଳ୍ପ କିଛି ପିଆଜ। ପ୍ରଥମେ ଏଠି କରେଇ ବସେଇଦବା। ତାପରେ ଏଠି ଦବା ରିଫାଇନ୍ ଅଏଲ୍। ଆପଣ ଘିଅରେ ବି ଭାଜି କରିପାରିବେ। ଏଇଟା ଘିଅରେ ବି କଲେ ଆହୁରି ବହୁତ ଭଲ ଲାଗିବ। ତାପରେ ଏଠି ଆମେ କାଟିକି ରଖିଥିବା ପନିରକୁ ସବୁ ଦେଇଦବା। ଗୋଟେ ମିନିଟ ପରେ ୟାକୁ ଭଲ ଭାବରେ ଏପଟ ସେପଟ ଟିକେ କରିଦବା, ନହେଲେ ଏଇଟା ତଳୁ ଲାଗିଯିବ। ଏଠି ପ୍ରାୟ ମୋର 50% କୁକ୍ ହେଇଗଲାଣି ବା ଭଜା ହେଇଗଲାଣି। ଆକୁ ଏବେ ଆଉ ଟିକେ ହବାକୁ ଦବା। ଏଠି ଦେଖନ୍ତୁ, ମୋର ପୁରା ରେଡି ହେଇଗଲାଣି। ଆଉ ଏଟା ହଉଛି ଲୁଣ ପାଣି। ଲୁଣ ପାଣିରେ ପକେଇଲେ ତରକାରୀ ଆଉ ଅଲଣା ଲାଗିବନି। ଯାହା ଖାଇଲା ବେଳେ ଯୋଉ ଅଲଣାଟା ଲାଗେ, ଲୁଣ ପନିର ଭିତରେ ପୁରା ଲୁଣଟା ଭଲ ଭାବରେ ପଶିଯିବ। ମନେ ରଖିବେ, ଏଇ ପାଣିଟାକୁ ତରକାରୀରେ ଦେବେନି, ନହେଲେ ତରକାରୀ ଲୁଣିଆ ଲାଗିବ। ତାପରେ ଏଠି ସେମ୍ କରେଇରେ ତେଲ, ତାପରେ ଆମେ ଦେଇଦବା କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ। ଆକୁ ବେଶୀ ଭାଜିବାନି, ହାଲକା ଏମିତି ଟିକେ ଭାଜିଦବା। ଏଠି ମୁଁ ଟମାଟୋ ଗୋଟାଏ ନେଇଛି, କାହିଁକି ନା ଟମାଟୋ ଟିକେ ପକେଇଲେ ସୁନ୍ଦର ଦେଖାଯିବ ସେଥିପାଇଁ। ଆପଣଙ୍କ ଅନୁସାରେ ଆପଣ ପକେଇ ପାରିବେ, ନ ପକେଇଲେ ଚଳିବ। ଏଠି ଦେଖନ୍ତୁ, ମୋର ହେଇଗଲାଣି। ଆକୁ ସବୁ ଗୋଟେ ଜାଗାରେ ଏବେ କାଢିଦବା। ଏବେ ନେଇଯିବା 2 ଚାମଚ ତେଲ। ତା ଦେହରେ ଆମେ ଗୋଟା ମସଲା ନେଇଛି। ଗୋଟା ମସଲାରେ ଜିରା, ଲବଙ୍ଗ, ଗୁଜୁରାତି ଆଉ ଅଳ୍ପ ଟିକେ ଜାଇଫଳ, ଡାଲଚିନି ଏଇ ସବୁ ନେଇଛି, ଆଉ ଗୋଟେ ଏଠି ଲଙ୍କା। ତାପରେ ଏଠି କାଟିକି ରଖିଥିବା ରସୁଣ ଆଉ ପିଆଜକୁ ଆମେ ଦେଇଦବା, ଅଦାକୁ। ତାପରେ ଗୋଟେ ବଡ ସାଇଜର ଆଉ ଗୋଟେ ଟମାଟୋ ମୁଁ ଦେଇଛି ଏଠି। ଏଇ ଭଜାଟା ପ୍ରାୟ 2 ମିନିଟ୍ ଭାଜିବେ। ତାପରେ ଏଠି ଦେଇଦବା କାଜୁ, ଆଉ କାଜୁକୁ ବି ଏମିତି ହାଲକା ଫ୍ରାଏ କରିନେବା। ଏହା ସହିତ ସବୁ ଜିନିଷ ଏଠି ଭାଜି ହେଇଗଲା ପରେ ଏବେ ଆମେ କାଢ଼ିଦେବା ଗ୍ରାଇଣ୍ଡର କପ୍କୁ। ୟାକୁ ଆମେ ପେଷ୍ଟ ବନେଇଦେବା। ତାପରେ ଏଠି ମୁଁ ନେଇଯାଇଛି ସେମ୍ କରେଇ, ଆଉ ଏଠି ଆମେ ଦେଇଦେବା 2ଟି ବଟର। ବାଟିକି ରଖିଥିବା ଆମେ ମସଲାକୁ ଏଥିରେ ଦେଇଦେବା। ଆକୁ ପ୍ରାୟ ଗୋଟାଏ ମିନିଟ୍ କଷିବା। ବେଶୀ କଷିଲେ ଏଇଟା ପିତା ଲାଗିବ, କାହିଁକି ନା ଏଥିରେ ଆମେ କାଜୁ ଦେଇଛନ୍ତି ସେଥିପାଇଁ। ମସଲା କପ୍ ଭଲ ଭାବରେ ଧୋଇକି ସେଥିରେ ସେ ପାଣିକୁ ଆମେ ଦେଇଦେବା, ଆଉ ଏଠି ଗୋଟାଏ ମିନିଟ୍ କଷିବା। ଏବେ ଦେଇଦେବା ହଳଦୀ ଆଉ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦବା ଗୋଟେ ହାଫ୍ ଚାମଚ ଆମେ ଦବା ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ମାର୍କେଟରେ ମିଳୁଥିବା ପନିର ମସଲାକୁ ଦେଇଛି। ଏ ମସଲାକୁ ଆମେ ଭଲ ଭାବରେ ଟିକେ କଷିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଆଉ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ନହେଲେ ଲାଗିଯିବ। ଆମେ ଏଥିପାଇଁ ମସଲାକୁ ଗୋଟାଏ ଗୋଟେ ମିନିଟ୍ ସ୍ଲୋରେ ଭାଜୁଛନ୍ତି, କାହିଁକି ନା ଏଠି ପ୍ରଥମେ ଆମେ ଯେଉଁ ଅଦା ରସୁଣକୁ ଭାଜି ଦେଇଥିଲେ, ତା ଦ୍ୱାରା ସେ 50% ଭାଜି ହେଇଯାଇଥାଏ, ଆଉ ଯେହେତୁ ଏଥିରେ କାଜୁ ପଡ଼ିଛି ସେଥିପାଇଁ। ଆଉ ଏଠି ଦେଇଦେବା ଆମେ କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ଏର ଟେଷ୍ଟଟା ଡବଲ ବଢ଼ିଯାଏ। ଦେଖିପାରୁଥିବେ, ଏଠି ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଏଇ ଟାଇମ୍ରେ ଆମେ ଦେଇଦେବା ଗୋଟେ ଗିନା ପାଣି। ପାଣିର ୟୁଜ୍ ଆମେ ଜମା କରିନଥିଲେ। ଆଉ ଏଠି ମସଲାକୁ ଆମେ ଗୋଟେ ମିନିଟ୍ ଫୁଟିବାକୁ ଦେବା। ଏଠି ହେଇଗଲାଣି, ଆଉ ଏବେ ପନିରକୁ ସବୁ ଦେଇଦେବା। ଛାଣିକି ଯେଉଁ ପନିର ପାଣିରେ ଆମେ ଦେଇଥିଲେ, ଲୁଣ ପାଣିରେ, ତାକୁ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ପନିର ଟିକେ ଫୁଲି ଯାଇଛି। ତାପରେ ଏଠି ଆମେ ରଖିଥିବା କାଟିକି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଭାଜିକି ରଖିଥିବା ଦେଇଦେବା। ଏବେ ତାକୁ ଏପଟ ସେପଟ କରିଦେବା। କରିକି ଏଠି ଗୋଟେ ମିନିଟ୍ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଲାଷ୍ଟରେ ଦେବା ଆମେ ଏଠି ଚିନି। ଚିନି ହାଫ୍ ଚାମଚ ଦେବେ, ବହୁତ ଟେଷ୍ଟ ଲାଗିବ, ଯାହାକି ସବୁ ଜିନିଷ ବାଲାନ୍ସ ବି କରିଦେବ। ହାଫ୍ ଚାମଚ ଚିନି ନିହାତି ଦେବେ। ତାପରେ ଏଠି ଦେବା ଗୋଟେ ଚାମଚ ଗରମ ମସଲା, ଅଳ୍ପ ଟିକେ ଘିଅ କିମ୍ବା ବଟର, ଲାଷ୍ଟରେ ଧନିଆ ପତ୍ର। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ରେସିପି ନେଇକି ଆସିବି। ବାଏ ବାଏ, ଜୟ ଜଗନ୍ନାଥ।